ଇଏ ହେଲା ମୋ ଧନିଆ ପତ୍ର ଗଛ, ଧନିଆ ଟିକେ ଟିକେ ଖୋଲିଗଲାଣି ଆଉ ଏ ଗଛ ସବୁ ଏତିକି ବଡ଼ ବଡ଼ ହେଇଛି। ସେଇ ବେବି ନଉଛି ବା, ସେ ଏବେ କଣ ଧରୁଛି ଏହାକୁ ଧରୁଛି, ଏବେ ସେ ଧରିକି ଶୋଉଛି ହେଲା। ଥଣ୍ଡା ଲାଗୁଛି ତ ଶୋଇବାକୁ ଭାରି ଭଲ ଲାଗୁଛି। ଟିକେ ଶୋଇବ, ଆଉ ତୁ ଶୋଇଲେ ମାମା ଶୋ। ତୁ ଅନ୍ଧ ଛିଡ଼ା ଯେ ସବୁ ତ ହୋଇଗଲା କେମିତି ଚାଲ ତାଲ ତାଲ। ତୁ ଆମର ଏଠି ଭିଣ୍ଡ ପାଖରେ ଟାଟା କରିବେ ଏଠି ବସ ଏଠି। ହଁ ଚାଲ ତାହେଲେ ବାହାର ଆଜି ତ ଭାଗିସ୍ ମୋ ଗଛ ସବୁ ଦେଖେଇ ଦେଉଛି। ଆଜି ମୋ ଗଛ ସବୁ ଲାଷ୍ଟ ଦେଖା, ସେଦିନ କେତେ ବଡ଼ ବଡ଼ ହେଇଥିବ ଦେଖେଇବି ଆସିଲେ। ଆଉ ଏ ଗଛ ବି ଟିକେ ବଡ଼ ହେଇଗଲାଣି। ଇଏ ହେଲା ଶାଗ ଗଛ, ଇଏ ହେଲା ମୋ ଧନିଆ ପତ୍ର ଗଛ, ଧନିଆ ଟିକେ ଟିକେ ଖୋଲିଗଲାଣି ଆଉ ଏ ଗଛ ସବୁ ଏତିକି ବଡ଼ ବଡ଼ ହେଇଛନ୍ତି। ଆସିଲା ବେଳକୁ କେଉଁଥିରେ ଫୁଲ ହେଇଥିବ ଆଉ କ'ଣ ହେଇଥିବ ଜଣାନି। ଆଉ ମୋ ଭୂଷଣ ଗଛ ଏମିତି ଅଛି, ଟମାଟୋ ଗଛରେ ଛୋଟ ଛୋଟ ଟମାଟୋ ସବୁ ହେଇଗଲାଣି, ସବୁ ଟିକେ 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 ଟମାଟୋ ଷ୍ଟାର୍ଟ ହେଇଗଲାଣି। ଆଉ ଆଉ ଏ ଭୂଷଣ ଗଛ ଟିକେ ଶୁଖିଯାଇଛି ଆଉ ଏ ଗଛ ସବୁ ଠିକ୍ଠାକ୍ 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 ସବୁ ଠିକ୍ଠାକ୍। ଆଉ ଏ ଗଛ ବି ଏତିକି ବଡ଼ ହେଇଛି। ହଲୋ ଚାଲ ଯିବା ଏବେ, ଚାଲ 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 ଯିବା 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 ଚାଲ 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 ଚାଲ। ତମ ଗଛ ଦେଖେଇଦେଲି ଏବେ ଏତିକି ବଡ଼ ବଡ଼ ହେଇଛି, ମୁଁ ଯେତେବେଳେ ଆସିବି ପୁଣି ଦେଖେଇ ମୋ ଗଛ କେତେ ବଡ଼ ବଡ଼ ହେଇଛି। ଆଜି ମୋ ଗଛ ଲାଷ୍ଟ ଦେଖା, ଲାଷ୍ଟ ପାଣି ଦିଏ, ପାଣି ଅଭି ତୁଷାର ଦେଇଛନ୍ତି, ମର୍ଣ୍ଣିଂ ଟାଇମ୍ରେ ତୁଷାର ଦେଇଦିଅନ୍ତି ନହେଲେ ଦର୍ଶନ ଭାଇ ଦେଇଦିଅନ୍ତି, ଇଭିନିଂଟା କମ୍ପଲସରି ମୁଁ ସବୁବେଳେ ଦିଏ। ହଉ ଆସିଲେ ଦେଖେଇବି ମୋ ଗଛ ପୁଣି କେତେ ବଡ଼ ହେଇଥିବ, ଧଣିଆ ପତ୍ର ବି ହେଇଗଲାଣି ସବୁ ଠିକ୍ଠାକ୍ ସବୁ ହେଇଗଲାଣି। ଆଉ ହଉ ମୁଁ ପୁଣି ଚାଲେ କାମରେ, ବସିଲେ ହେବନି, ଝିଅର ବି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ରୋଷେଇ ସାରିଲେ ବି ପ୍ୟାକିଂ ଫ୍ୟାକିଂ ଚାଲିଛି। ଜିନିଷ ଗୋଟେ ଭୁଲି ଯାଇଥିଲି, କର୍ପୁର ତ ପ୍ୟାକିଂ ପାଖାପାଖି ସବୁ ସରିଗଲାଣି, କିନ୍ତୁ ତଥାପି ଗୋଟେ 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 ଜିନିଷ ରହିଯାଉଛି। ଆଉ ମୁଁ ତ ସବୁ ଗୋଟେ ମାନେ ଲେଖିକି ଟିକ୍ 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 କରି କରି ଯାଉଛି, ସ୍ପେଶାଲି ଆର ଆଉ ସବୁ ସବୁ ବ୍ୟାଗ୍ରେ ଗୋଟେ ଗୋଟେ ତା'ର ଯେଉଁ ଡ୍ରପ୍ ନାଜାଲ ଡ୍ରପ୍ ଗୋଟେ ଗୋଟେ ପକାଇ ଦେଇଯାଉଛି। ଆଉ ଥଣ୍ଡା ମେଡ଼ିସିନ୍ ଜ୍ୱର ମେଡ଼ିସିନ୍ ସେଟା ନେଇକି ଯାଉଛି, ଆଉ ଯଦି ଲାଗିଲା ଦେହ ମାନେ ସେମିତି ଲାଗିଲା ଦେନ୍ ତାକୁ ମେଡ଼ିସିନ୍ ଦେଇଦେବି ଆଗ। ଆଉ ମେଡ଼ିସିନ୍ ଟିକେ ଖାଇବା ପାଇଁ ଜମା ବି ସେ ଖୁସି ନୁହଁ। ତା ସହିତ ଆଉ କ'ଣ ଏତିକି ତ, ତା'ର ଫାର୍ଷ୍ଟ ଟାଇମ୍ ମୁଁ ନେବୁଲାଇଜର୍ ସାଙ୍ଗେ ଧରିକି ଯାଉଛି, ଆଉ କେବେ ବି ନେବୁଲାଇଜର୍ ତା'ର ୟୁଜ୍ ହେଇନି, ତ ମୋର ମୋତେ କହିଲେ କି ନାଇଁ ନାଇଁ ନେଇଯିବା ପାଇଁ, ତ ନେଇକି ଯାଉଛି ଦେଖିବା। ଆଉ ଥଣ୍ଡା ବେଶୀ ହେଲେ କି କାଶ ଫାଶ ହେଲେ ଦେନ୍ ୟୁଜ୍ ହେବ, ଆଉ କେବେ ୟୁଜ୍ ହେଇନି ଅବସ୍ଥା ପାଇଁ।
ଆଉ କ'ଣ ତାର ତାର ଛତୁଆ ଫତୁଆ ସବୁ ତ ରେଡ଼ି ଡଣ୍ଡନ ଡଣ୍ଡନ। ଆଉ ଆମର ଆଜି ଯେହେତୁ ଆମେ ଇଭିନିଂରେ ବାହାରିବୁ ତ ଖାଇବା ରାତିର ଖାଇବା ତ ଠିକ ନାହିଁ। ରାତିର ଖାଇବା ଭାବୁଛୁ କି ଫ୍ରାଏଡ଼ ରାଇସ୍ ଘରେ ବନେଇକି ନେଇଯିବୁ ଆଉ ଖାଇଦେବୁ। ଏହା ପ୍ଲାନିଂ ଅଛି, ଜଣା ନାହିଁ କ'ଣ ପ୍ଲାନିଂ ସକ୍ସେସଫୁଲ୍ ହେବ କି ନ ହେବ, ବଟ୍ ଏହା ପ୍ଲାନିଂ ଅଛି। ଆଉ ମୁଁ ତ ଦେଖିସ୍ କା ହୋତେ ସବୁ ହଉ। ମୁଁ ଏହା ଭିତରେ ଦୁଇଥର ତିନିଥର ଡ୍ରେସ୍ ଚେଞ୍ଜ କରିସାରିଲିଣି, ଓଦା ହେଇଯାଉଛି। ୟାକୁ ଧୋଇକି ଖରାରେ ଟିକେ ଶୁଖେଇଦେବା ପାଇଁ କିଛି ଗୋଟେ ଜିନିଷ ମନେ ପଡ଼ିଲା, ତାକୁ ଶୁଖେଇଲା ବେଳେ ଧୁଆଧୁଇ କଲାବେଳକୁ ଓଦା ହେଇଗଲା। ଓଦା ହେଇଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବି ଆଉ ଗୋଟେ, ଏମିତି ଚାଲିଛି ଆଉ। ହଉ ସେ ଶୋଇଥାଉ, ମୁଁ ଯାଉଛି ବାହାରକୁ ରୋଷେଇ ଉପରେ ଟିକେ ଫୋକସ୍ କରିବା ନ ଗପି। ଆଉ ଚୁଗୁଲି ଟିକେ ଚୁଗୁଲି ହାଇ କରିଦେଲ, ଟିକେ ହାଇ କରିବାନି ଶୋଇଛୁ ଲୋ ବାବା ସରି ମୁଣ୍ଡରେ ଶୋଇଛୁ। ଆଚ୍ଛା ହଉ, କୋଉ ମୁଣ୍ଡରେ ଶୋଇଛୁ ଲୋ? ସେଟା ବେବି ଉପରେ ଶୋଇଛୁ। ଆଉ ଆଜି ଆମେ ବୁଲିବାକୁ ଯିବା, କୁଆଡ଼େ ଯିବା କହିବୁନି? ସେ କୁଆଡ଼େ ଯିବା ବୁଲିବାକୁ କହିବୁନି କହିବୁନୁ? ତ ଆଜି ଆମର ଖାନା ବହୁତ ଟିକେ ହେଇଛି ହଉନି, ଭାତ ଡାଲି ଛତୁ ଭଜା ଆଉ ବାଇଗଣକୁ ଯେଉଁ କର୍ଣ୍ଣଫ୍ଲୋର୍ ଦେଇକି ଭାଜି ଦେଇଛି, ଆଉ କ'ଣ ଆଳୁ ବଗରା ତ ହେବ ଆଉ। ମ୍ୟାଡ଼ାମ୍ଙ୍କର ତ କିଛି ନାହିଁ, ଭାତ ଡାଲି ଭଜା ଆଉ ଲେମ୍ବୁ, ତାର ସେତିକି ହେଲେ ଖୁସି, ସେ ପୁରା ଖୁସି। ତ ସେତିକି ଖାଇଦେବୁ, ତାପରେ ପୁଣି ଝିଅକୁ ଶୁଏଇଦେବି, ଶୁଏଇ ସାରିଲା ପରେ ମୁଁ ଯାଇକି ଫ୍ରାଏଡ଼୍ ରାଇସ୍ ବନେଇବି, ବନେଇଲା ପରେ ଆମେ ବାହାରିବୁ ଆଉ। ନା ଆମେ ଯିବା ବୁଲି, ଯିବାନି ବୁଲି? ଆଚ୍ଛା ହଉ, ଘରେ ରହିବା? ସେ ଏଇଟାକୁ ଛାଡ଼ୁନି, ବଟ୍ ଆକୁ ନେବା ପାଇଁ ହେଲୋ ହଉ ନାଇଁ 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 ହଉ ଏଇଟା କ'ଣ ବେବି କରିକି ପୁରା ଏବେ ଭାରି ଭଲ ପାଉଛି, କିନ୍ତୁ ନେବା ପାଇଁ ସ୍ପେସ୍ ନାହିଁ ଆଉ ଆକୁ। ନା ବାବା ଘରେ ରଖିଦେଇଯିବା, ଆସିଲେ ଖେଳିବା। ଓକେ ଓକେ, ନାଇଁ ନାଇଁ କାନ୍ଦ ନାହିଁ, ଓକେ ଏଇଟା ଏକୁ ରଖିଦେଇଯିବା, ଆମେ ଖେଳିବା ଆସିଲେ। ଓହୋ ଓହୋ, କି ଫେସ୍ ତୋର, ଟିକେ ହାଇ କରିଦିଅ, ସମସ୍ତେ ହାଇ କରିଦିଅ, ଡୁଗୁ ହାଇ କର, ସମସ୍ତେ ଲାଗିଯିବେ। ହଁ ଟିକେ ହାଇ କରିଦିଅ, ଟିକେ କରିବନି? ହଁ ଠିକ୍ ଅଛି, ଆଉ ତାହେଲେ ଏ ବେବି ନେବା, ଏ ବେବି ନେବା। କ'ଣ ହେଲା, କ'ଣ କ'ଣ ହେଲା, କ'ଣ ହେଲା ଡୁଗୁ, କ'ଣ ହେଇଛି? କ'ଣ ହେଲା, ଚୁଟିଲୋ? କୋଉଠିଲୋ, କୋଉ ଦିଟା ଚୁଟିଲୋ, କୋଉଠିଲୋ? ଏଇଠି ଚୁଟିଲୋ? ଆଚ୍ଛା ହଉ ଲୋ, ଚୁଟି ଭଲ ନୁହଁ ନା? ଚୁଟି ଜମା ଭଲ ନୁହେଁ ନା? ଆଉ ତୁ ଟିକେ ହାଇ କରିଦେ ସମସ୍ତଙ୍କୁ, କରିବୁନୁ? କାଉପାରା କୋଉଠି ଅଛନ୍ତି? କାଉପାରା ସେଇଠି ଅଛନ୍ତି। ହଉ ଚାଲ ଯିବା, ଚାଲ ଚାଲ ଯିବା ବାହାରକୁ ଯିବା, ଆସ ଆସ, ଆଚ୍ଛା ଯିବା ବାହାରକୁ ଯିବା, ଆସିଲା ଆସ ଆସ। ତ ଏସବୁ ଜିନିଷ ମୁଁ ଏବେ ବାହାର କରିନେଲି ଫ୍ରିଜ୍ରୁ, ତାକୁ ଏବେ ସବୁ କାଟିଦେବା। ତ ଆମର ଖାନାପିନା ସବୁ ସରିଗଲା, ବହୁତ ଜଲ୍ଦି ଖାଇବା ଗଲା, ଯେହେତୁ ଖାଇବା ବହୁତ କମ୍ କମ୍ ହେଇଥିଲା ତ ବେଶୀ କିଛି ଆଇଟମ୍ ନଥିଲା, ତ ଜଲ୍ଦି ଜଲ୍ଦି ସରିଗଲା, ବାସ୍ ଖାନା ସରିଗଲା। ତ ମୁଁ ସବୁ ଫ୍ରିଜ୍ରୁ ବାହାର କରିନେଇଛି ଆଉ ସବୁ ଏବେ କାଟିକି ରଖିଦେବି, ଆଉ 10 ମିନିଟ୍ ପରେ ଷ୍ଟାର୍ଟ କରିବି ବନେଇବା। ଝିଅକୁ ଭାବୁଛି କ୍ଷୀର ପିଇକି ଶୁଏଇଦେବି, ତାପରେ ମୁଁ ଆସିକି ବନେଇବି, ନହେଲେ ସେ ହଇରାଣ କରିବ। ଏବେ ତ ତା'ର ଶୋଇବା ଟାଇମ୍ ଯେହେତୁ ହେଇନି, ମୁଁ ଏବେ ସବୁ ସାଇଜ୍ କରି କାଟିକୁଟି ରଖିକି ପଳେଇବି, ତାପରେ ଦେଖିବା। ହଉ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ତୁଷାର ତ ଆସିନାହାନ୍ତି ଏପର୍ଯ୍ୟନ୍ତ ସୁଟିଂରୁ, ସେ କହିଲେ 3ଟାରେ ସେ ଆସିବେ ସୁଟିଂ, 3ଟା ଆସିପାରିଥାନ୍ତି କାହିଁ ଏପର୍ଯ୍ୟନ୍ତ। ମାଙ୍କେଟ ମାଙ୍କେଟ ଭିତରେ ରଖାଯାଇଛି, ହଁ ହଁ। ତ ସେ କହିଥିଲେ ତା କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ବୋଲେ ହଉ ଠିକ୍ ଅଛି କାମ ସାରିକି ଆସନ୍ତୁ, ସେତିକି ସମୟ ଭିତରେ ମୁଁ ସବୁ ଘର କାମ ସାରିଦେଇଥାଏ ଆଉ। ହଉ ଲେଟ୍ ନକରି ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରେ। ଏତିକି ଜିନିଷ ମୁଁ ଏବେ କାଟିକି ରଖିଦେଇଛି, ଆଉ ସୁଇଟ୍ କର୍ନ ଗ୍ରୀନ୍ ମଟର ଯେତେବେଳେ ମାନେ ଦରକାର ହେବ ସେତେବେଳେ ନେଇକି ଆସିବା, ଏବେ ଠୁ ଆଣିକି ଯେହେତୁ ଫ୍ରିଜ୍ରେ ଅଛି ନା, ତ ତାକୁ କାଇଁ ନ ଆଣିକି ଏତିକି ମାନେ ବାଗେଇ ବୁଗେଇ ଦିଏ, ତା ପର୍ଯ୍ୟନ୍ତ ତାକୁ ଆଣିବି ଆଉ। ହଉ ଚାଲ ଲଗିଯାଏ କାମରେ ଏବେ ମୁଁ ଏବେ କାମ ଷ୍ଟାର୍ଟ କରିଦେଲି ବନେଇବା। ପନିର ଫାଷ୍ଟ ପକେଇଲି, ପ୍ରଥମେ କାଇଁ ମୋତେ ସବୁବେଳେ ଇଚ୍ଛା ହୁଏ ପନିରଟାକୁ ଆଗେ ଫ୍ରାଏ କରିଦେବି। ଆକ୍ଚୁଆଲି ସେତେବେଳେ ପ୍ୟାଣ୍ଟଟା ସଫା ଥାଏ, ସେଥିପାଇଁ ହ୍ୱାଇଟ୍ ଜିନିଷ ପଡ଼ିଲେ ଭଲ ଲାଗେ, ତାପରେ ଆଉ ସବୁ ଜିନିଷ ପକେଇ ଲାଷ୍ଟରେ ପନିର କଲେ ପୁରା ମଝିରେ ପନିର କଲେ ଭଲ ଦେଖାଯିବନି, ସେଥିପାଇଁ ମୁଁ ପନିରଟା ସବୁବେଳେ ଫାଷ୍ଟ ପକେଇଦିଏ। ହଉ ପନିର ପଡ଼ିଗଲା, ମ୍ୟାଡ଼ାମ୍ ଆମ ଚେୟାରରେ ବସିକି କ'ଣ ଖାଉଛନ୍ତି ଧରିକି,
ବସି ପଡ଼େ ଏକା କାମ କରିବା ବଡ଼ କଷ୍ଟ ମନେ ପକାଇ ପକାଇ ସବୁ ପ୍ୟାକିଂ କରିବ ତାପରେ ଏ ମିଞ୍ଜି ବି ଆସି ଶୋଉନି ଜାଣିଲା କ'ଣ ଗୋଟେ ମାମା କରୁଛି ସେ ଜମା ବି ଶୋଉନି ସେ ଖେଳୁଛି ଆସିକି ନା ହଁ ମଜି ଦେଖିବ ଏବେ ହଉ କ'ଣ କରିବା ମସଲା ହେଇଗଲା ରେଡ଼ି ଏବେ ଚାଲିଛି ସୁଜି ଓଲୋ ମୁଁ ଏବେ ପୁଣି କିଛି ଏଣ୍ଡିବି ତ ଝିଅର ସୁଜି ଚାଲିଛି ଫ୍ରାଇଡ଼୍ ରାଇସ୍ ସରିଗଲା ମୋ କିଛି ଭିଡ଼ିଓ ବି ବନେଇପାରୁନି ଝିଅ ମାମାନେ ମନେ ପଡ଼ିଥାନ୍ତା ଏବେ ଏପଟେ ଏତିକି ଏମିତି ରଖାହେଇଛି ସେ ବ୍ୟାଗ୍ ଗୋଟେ ରଖାହେଇଛି ତୁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଟାଇମ୍ ହେଇଗଲାଣି 5 ଆସିନାହାନ୍ତି ଏପର୍ଯ୍ୟନ୍ତ ମୁଁ ମୋର ସେତିକି ଯାହା କାମ ସବୁ ଅଛି ସବୁ ସାରିଦିଏ ବାହାରେ ଏତିକି ଶୁଖା ହେଇଛି ଏସବୁ ଆଣିକି ଭିତରେ ରଖିଦେବି ମୁଁ ପା ଥକି ଗଲିଣି ଚାଲ ମାମା ଭିତରେ ଯିବି ତୁ ବାହାରୁ ଜାଣିଲୁ ହଉ ମାମା ଥକିଗଲା ହେଲେ ମୋ ଧନ୍ୟ ମୋ ସୁନା ଛୁଆ ଏତିକି ଏମିତି ହେଇକି ଅଛି ଏଇଟା ମୁଁ ସାଙ୍ଗେ ନେଇକି ଯିବି ମୋର ସବୁଠୁ ମନ ପସନ୍ଦର ଜିନିଷ ଏଇ କଲର୍ଟି ସ୍ପେଶାଲ ସେଇଲେ ଏଇଟା ହିଁ ନେଇକି ଯିବି ଆଉ ସେ ବ୍ୟାଗ୍ଟା ରେଡ଼ି ଆଉ ଏଇଟା ତ ପିନ୍ଧିକି ଯିବି ସେଥିପାଇଁ ସେ ବାହାରେ ରଖାହେଇଛି ଆଉ ଧନ୍ୟବାଦ ବୁଝିଲ କହୁଛି ମାମା ଥକିଗଲାଣି ମାମା ଥକିଗଲାଣି ହଉ ଯିବା କାମରେ ଏବେ ସବୁ ରଖିଦେବା ସାଇଜ ଭଲ ପଡିବ ହଁ ସେଇଟା ମୋର ପା ଇମ୍ପୋର୍ଟାଣ୍ଟ ଜିନିଷଟି ଆଚ୍ଛା ହଉ ଏଇଟା ଭଲ ଲାଗିବ ଟି ତମେ 4 ନେଇକି ଆସିଛ କିନ୍ତୁ 4 ଯାଇ ଅଲଗାଟା ନଥିଲା ସେଟା ନଥିଲା 4 ଭଲ ହବ କ'ଣ ପାଇଁ ହେଇଲ ଏଇ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ନା ଦେଖିବା କେମିତି କ'ଣ ପଡ଼ୁଛି ଦେଖି ହଉ 4 ଏନ୍ଏଲ୍ର ମୋର ଆସିଛି ଫ୍ରାଇଡ଼୍ ରାଇସ୍ ରେଡ଼ି ଏଥିରେ ଅଛି ଅଳ୍ପ ସେଜୱାନ ଚଟଣି ପଡ଼ିଛି ଡାଣ୍ଡାଣ ଡାଣ୍ଡାଣ ରେଡ଼ି ଏଇ 4 ପାଇଁ ବନାହେଇଛି 5 ପାଇଁ ବନାହେଇଛି ସରି ଏବେ ଟିକି ପକେଇଛି ଏତିକି ଚିଜ୍ ବଲ୍ ଛାଣିଦେଇଛି ଏବେ ଟିକି ପକେଇଛି ଟିକି ହଉ ହଉ ମୁଁ ଯାଉଛି ରେଡ଼ି ହେଇଯିବି ଝିଅକୁ ରେଡ଼ି କରିଦେଇଛି ମୁଁ ଏବେ ରେଡ଼ି ହେଇଯିବି ରେଡ଼ି ହେଇକି ଆପଣମାନଙ୍କ ସହ କଥା ହେଉଛି ଲେଟ୍ ହେଇଗଲାଣି ଅଲରେଡ଼ି ଯିବା ସେଟା ବେବିକି ଧରିଥିଲା ସେ ବେବିଟା ନେଇକି ଧରିକି ନେଇଯିବ କହିଲା ସେଇଟାକୁ ହଁ ହଁ କୁର୍ତ୍ତି ଧରିକି ଶୋଇବ ସେ ଧରିଥିଲା ଆଉ ଚାଲ ତମେ ତଳେ ଛାଡ଼ିଲା ଟିକେ ଆଇଲୁ ମାମୁନ୍ ଟିକେ ତଳେ ଛାଡ଼ିଲି ସେଇଟା ଦେଖିଦେବା ଟିକେ କେମିତି ଦେଖାହଉଛି ମୋ ଝିଅ ଦେଖାହଉଛି ପରେନରୁ ତ ହଉ ଚାଲ ରେଡ଼ି ରେଡ଼ି ବିଜି ସ୍କେଡ୍ୟୁଲ ଗୋଟେ ସେକେଣ୍ଡ ବି ମିଳିଲି ରେଡ଼ି ହବା ପାଇଁ ଚାଲ ଚାଲି ପପୁ ଦାଦା ଯିବେ ଆଚ୍ଛା ହଉ ସେ କେତେ ବିକଳ ହେଇ କହୁଛି ଦାଦା ପପୁ ଯିବ ଫୋନ କରିବୁ ସେ ପହଞ୍ଚିବ ସାଙ୍ଗେ ଫୋନ କରିବୁ ଅଧଘଟରେ ଫୋନ କରିବୁ ଚାଲିଲୁ ଆମେ ତମ ରାସ୍ତା କାହିଁ ଜାଣିଛ ତମ ରାସ୍ତା କାହିଁ ଜାଣିଛନ୍ତି ଆଣିଛ ବାଏ ବାଏ।
କେମିତି ଯିବା ଜାଣିଛୁ ତ ଡୋର ଦଉ ତମେ ଡୋର ଲକ୍ କରିବା ପଳେଇଲ ତୁ କହିଲ ମାମା ମାମା ଅଛି ନାହିଁ ତମ ଯିବନି ନା କଣ କରିବା ଅନ୍ଧାର ହେଇଗଲା ମାମା ଯିବନି ଦର୍ଶନ କେତେବେଳେ ଆସିବ ଭାଇ ଦିନରେ କୌଣସି ଟ୍ରେନ ନାହିଁ ସେଇଟା କେମିତି ଜାଣିବ ସେଇଠି ଆନାଉନ୍ସ କରିବ ନା ସେଇଠି ପଚାରିଦେଲେ କହିଦେବେ ହେଇଗଲେ ପହଞ୍ଚିଗଲେ ଆମେ ପହଞ୍ଚିଗଲୁ ସେ କେମିତି ବସିଛି ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ହଁ ହଁ ଚାଲ ଭୁବନେଶ୍ୱର ରେଲୱେ ଷ୍ଟେସନ ଆଜ୍ଞା କ'ଣ ହଉ ମୋର ଏଇଟା ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନ ଏଇଟା ମୋର ଫାଷ୍ଟ ଟାଇମ୍ ପହଞ୍ଚିନି ଆହୁରି ଅଛି ଅଛି ତା ଭିତରେ ଆଚ୍ଛା ହଉ ଆମେ କେତେ ବାବା ଆସି ବାବା ଆସି କୋଉଠି କଥା କେତେ ଲୋକ ଯିବା ଆସ ସମସ୍ତେ କରୁଛନ୍ତି ଆମେ ବୁଲି ଯାଉଛେ ଶୁଣୁନି ଶୁଣୁନି ପଡ଼ିଲି ଶୁଣୁନି ଶୁଣୁନି ହଉ ଚାଲ ଚାଲିଲୁ ଆମେ ଭିତରକୁ ହେଇଗଲା ତ ଚାଲ ଡାଣ୍ଡ ଡାଣ୍ଡ ତମେ ଏବେ ଏଣ୍ଟ୍ରି କଲୁ ଭିତରକୁ ଆମର ଏତିକି ଲଗେଜ କେମିତି ନଉଛନ୍ତି ଇଏ ମୋର ଫାଷ୍ଟ ଏକ୍ସପିରିଏନ୍ସ ମୁଁ ସେଇ ସାଇଟ୍କୁ ଯାଉଥିଲି ତ ମୋତେ ତୁଷାର କହିଲେ କି ନାଇଁ ସାର୍ ଏତେ ସାଇଟ୍କୁ ଯାଉନି କୁଆଡ଼େ କୁଆଡ଼େ ଲମ୍ବିଛି ସେପଟେ ସବୁ ଯିବା ଆସିବା ହେଉଛି ବହୁତ ଲୋକ